ହ୍ୟାଲୋ ପିଲାମାନେ, ଆଜି ଆମେ ଜାଣିବା ଭାଷା ବା ଲାଙ୍ଗୁଏଜ୍। ଭାଷା ହେଉଛି ମଣିଷର ସ୍ୱତନ୍ତ୍ର ସମ୍ପଦ, ଯାହା ତାକୁ ଅନ୍ୟ ପ୍ରାଣୀଠାରୁ ଅଲଗା ଭାବେ ପରିଚିତ କରିଛି। ଭାଷା ହେଉଛି ଭାବ ବିନିମୟର ମାଧ୍ୟମ, ଯାହାଦ୍ୱାରା ମନର ଭାବ ଅନ୍ୟ ପାଖରେ ପ୍ରକାଶ କରିହୁଏ। ମନୁଷ୍ୟର ସମସ୍ତ ଜ୍ଞାନ, ବିଜ୍ଞାନ ଓ କୌଶଳକୁ ସମାଜରେ ପ୍ରକାଶ କରିବାର ସର୍ବଶ୍ରେଷ୍ଠ ସାଧନ ହେଉଛି ଭାଷା। ଆମେ ଆମର ମନର ଭାବ କେମିତି ପ୍ରକାଶ କରୁ? ଭାଷା ମାଧ୍ୟମରେ। ଠାର ହେଉ ବା ସଂକେତ ହେଉ ବା ଇସାରା, ଇଙ୍ଗିତ, ଏହିସବୁ ମାଧ୍ୟମରେ ଆମେ ଆମ ମନର ଭାବକୁ ପ୍ରକାଶ କରିଥାଉ ଭାଷା ମାଧ୍ୟମରେ। ଏନସାଇକ୍ଲୋପିଡ଼ିଆରେ କୁହାଯାଇଛି, "Language is a system of arbitrary vocal symbols by which society groups cooperate and interact." ଭାଷାର ଗ୍ରୀକ୍ ପ୍ରତିଶବ୍ଦ ହେଉଛି ଲୋଗୋସ୍, ଯାହାର ଅର୍ଥ ଚିନ୍ତାଶକ୍ତି ଓ ଜ୍ଞାନକୁ ବୁଝାଇଥାଏ। ଇଂରାଜୀ ଶବ୍ଦ ଲାଙ୍ଗୁଏଜ୍ ଶବ୍ଦଟି ଲାଟିନ୍ ଶବ୍ଦର ଲିଙ୍ଗୁଆରୁ ଆସିଅଛି ବା ସୃଷ୍ଟି ହେଇଛି, ଯାହାର ଅର୍ଥ ହେଉଛି ଟଙ୍ଗ ବା ଜିହ୍ୱା ବା ଆମେ ଯେଉଁ ଜିଭ କହୁଛୁ, ଯାହାଦ୍ୱାରା, ଯାହା ମାଧ୍ୟମରେ ଆମେ କଥାବାର୍ତ୍ତା ହେଇପାରୁଛୁ। ଭାଷାର ପ୍ରକାଶ ପାଇଁ ସୃଷ୍ଟ ସଂକେତ ହେଉଛି ବର୍ଣ୍ଣ ଓ ଅକ୍ଷର। ବର୍ଣ୍ଣ ଓ ଅକ୍ଷର। ତ ଏଇଟା ହେଉଛି ଭାଷାର ଛୋଟିଆ ଡେଫିନେସନ୍। ଏଇଟା ଯଦି ଜାଣିଦେବ ଭାଷା କ'ଣ